ନମସ୍କାର। ଆମେ ସମସ୍ତେ ସାବିତ୍ରୀ ଓ ସତ୍ୟବାନଙ୍କ ପୌରାଣିକ କଥା ଶୁଣିଛେ। ଏକ୍ଜାକ୍ଟଲି ଏହିପରି ଏକ ଘଟଣା 2017 ମସିହାରେ ଚୀନରେ ଘଟିଯାଇଛି। ଚୀନର ସିଚୁଆନ୍ ନାମକ ଏକ ଗାଁରେ ଝାଙ୍ଗ ଲିଓଙ୍ଗ ନାମକ ଏକ ବ୍ୟକ୍ତି ରହୁଥିଲେ। 2017ରେ ସେ ଜାଣିଲେ ଯେ ତାଙ୍କ ଝିଅ ଗମ୍ଭୀର ଥାଲାସେମିଆ ରୋଗରେ ପୀଡ଼ିତ ଓ ତାକୁ ଭଲ କରିବାକୁ ହେଲେ ଷ୍ଟେମ୍ ସେଲ୍ ପ୍ରତ୍ୟାରୋପଣ କରିବାକୁ ପଡ଼ିବ, ଯାହାର ଖର୍ଚ୍ଚ ହେଉଛି 1 ଲକ୍ଷ ୟୁଆନ୍। ନିଜ ଝିଅକୁ ବଞ୍ଚାଇବାକୁ ଯାଇ ଝାଙ୍ଗ ଲିଓଙ୍ଗ ଆଉ ତାଙ୍କ ପତ୍ନୀ ନିଜର ଗହଣା, ଆସବାବପତ୍ର ସହିତ ଘର ମଧ୍ୟ ବିକ୍ରି କରିଦେଲେ। ତଥାପି ତାଙ୍କ ପାଖରେ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇପାରିଲା ନାହିଁ। ନିରାଶ ହତାଶ ବାପା ଜାଣିପାରିଲେ ଯେ ତାଙ୍କ ଝିଅ ଆଉ ବଞ୍ଚିବ ନାହିଁ ଓ ଏତେ ଛୋଟ ପିଲା କିପରି ମୃତ୍ୟୁକୁ ସହ୍ୟ କରିପାରିବ ଭାବି ମ୍ରିୟମାଣ ହୋଇପଡ଼ିଲେ। ସେଥିପାଇଁ ସେ ଏକ ଉପାୟ ଚିନ୍ତା କରି ଝିଅ ପାଇଁ ଏକ କବର ଖୋଳିଲେ। ଝିଅ ସହିତ ସେହି କବର ମଧ୍ୟରେ ସେ ଖାଉଥିଲେ, ସେ ପିଉଥିଲେ, ଖେଳୁଥିଲେ ମଧ୍ୟ ଆଉ ଶୋଉଥିଲେ ମଧ୍ୟ। ଏହିପରି ସମସ୍ତ କାର୍ଯ୍ୟକ୍ରମ, ଦୈନନ୍ଦିନ କାର୍ଯ୍ୟକ୍ରମ ସେହି କବର ମଧ୍ୟରେ ଝିଅ ସହିତ ସେ ବିତାଉଥିଲେ। ତାଙ୍କର ଆଶା ଥିଲା ଯେ ଏପରି କରିବା ଦ୍ୱାରା ତାଙ୍କ ଝିଅ ମୃତ୍ୟୁ ପାଇଁ ଏକ ଅନୁକୂଳ ବାତାବରଣ ପାଇପାରିବ ଏବଂ ମୃତ୍ୟୁ ତାକୁ, ତାଙ୍କ ଝିଅଟିକୁ କଷ୍ଟସାଧ୍ୟ ହେବ ନାହିଁ। ଆପଣମାନେ ବର୍ତ୍ତମାନ ଚିନ୍ତା କରିପାରୁଥିବେ ଯେ ବାପା କିପରି କଷ୍ଟଦାୟକ ଅନୁଭୂତି ସହିତ ନିଜର ସଂକଳ୍ପକୁ ଆଗେଇ ନେଉଥିଲେ। ଏହି ଦୃଶ୍ୟକୁ କେହି ଜଣେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲେ, ଯାହା ଚାଇନାର ସମସ୍ତ ଜନସାଧାରଣଙ୍କ ହୃଦୟକୁ ଖିନଭିନ କରିଦେଇଥିଲା। ଚାଇନାର ଜନସାଧାରଣ କ୍ରାଉଡ଼ ଫଣ୍ଡ ମାଧ୍ୟମରେ ପଇସା ଏକାଠି କରିବାକୁ ଲାଗିଲେ ଆଉ ଏପଟେ ଡାକ୍ତରମାନେ ଝିଅଟିକୁ ବଞ୍ଚାଇବା ପାଇଁ ନିଜକୁ ସମର୍ପିତ କରିଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଝାଙ୍ଗଲିଆଙ୍ଗ ଆଉ ଏକ ସନ୍ତାନ ଜନ୍ମ ଦେଲେ। ତାହା ମଧ୍ୟ ଏକ କନ୍ୟା ସନ୍ତାନ ଥିଲା। ଡାକ୍ତରମାନେ ଛୋଟ ଭଉଣୀର କୋଲ୍ଡ ବ୍ଲଡ଼କୁ ଉପଯୋଗ କରି ବଡ଼ ଭଉଣୀର ଜୀବନ ବଞ୍ଚାଇ ଦେଇଥିଲେ। ଯେଉଁଦିନ ହସ୍ପିଟାଲରୁ ବଡ଼ ଝିଅକୁ ସମ୍ପୂର୍ଣ୍ଣ ସୁସ୍ଥ କରି ଝାଙ୍ଗଲିଅଙ୍ଗକୁ ହସ୍ତାନ୍ତରିତ କରାଗଲା, ସେହିଦିନ ଝାଙ୍ଗଲିଅଙ୍ଗ ଝିଅକୁ ସିଧା ହସ୍ପିଟାଲରୁ ଧରି କବର ପାଖକୁ ଯାଇ ତାହାକୁ ପୋତିଦେଲେ ଆଉ ଏକ ସୂର୍ଯ୍ୟମୁଖୀ ଗଛ ସେଇଠାରେ ଲଗାଇଦେଲେ। ଏହିପରି ଏକ ଦୁଃଖଦ ଘଟଣାର ସୁଖଦ ଅନ୍ତ ହୋଇପାରିଥିଲା। ସାବିତ୍ରୀ ସତ୍ୟବାନ ଗପ ମନେ କରୁଥିଲେ। ଏବେ ଜାଣନ୍ତୁ ଯେ ପ୍ରେମ ଆଉ ତ୍ୟାଗ ଆଗରେ ଯମର ବି କାଟ ଚାଲିପାରେ ନା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।